ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଯେ ପ୍ରଭୁ ଯେତେବେଳେ ଜନ୍ମ ହେଲେ, ଯାହାଙ୍କ ଗର୍ଭରୁ ଜନ୍ମ ହେଲେ, ଯାହାଙ୍କର ପୁତ୍ର ରୂପରେ ଜନ୍ମ ହେଲେ, ତାଙ୍କୁ କଳି ଗ୍ରାସି ନଥିଲା। ଭଗବାନ ବିଷ୍ଣୁଙ୍କର ଭକ୍ତ ସେମାନେ। ଆଉ ପରବର୍ତ୍ତୀ ସମୟରେ କଳି ଆସି ତାଙ୍କୁ ଧମକ ଦେଇଥିଲା ଯେ ଯେହେତୁ ତାଙ୍କର ବୈରୀ ଭଗବାନ ବିଷ୍ଣୁ କଳ୍କି ରୂପରେ ଜନ୍ମ ହେଇଛନ୍ତି, ତେଣୁ ଏ ସଂସାର ମଧ୍ୟରେ ସମସ୍ତଙ୍କୁ କଳି ଲାଗିଛି ଆଉ କଳ୍କିଙ୍କର ପିତାମାତାକୁ କଳି ଲାଗିନଥିବ। ତେଣୁ କଳି ଆସି ତାକୁ କେମିତି ଧମକ ଦେଇଛି ଯେ ମୁଁ ତ କିଛି ରଖିବିନି, ତୋ ଘର ଦ୍ୱାର, ତୋ ସାମ୍ରାଜ୍ୟ ସବୁ କିଛି ଚୁରମାର କରିଦେବି। ଏବଂ ଏହା କେମିତି ଭାବରେ ସତ ହେଇଛି, ସେ ବିଷୟରେ ଆଜି ସତ୍ସଙ୍ଗରେ ବିଚାର କରିବା। ଭଗବାନ ବିଷ୍ଣୁଙ୍କର ଭକ୍ତ ହେଉଛନ୍ତି କଳ୍କିଙ୍କର ପିତା ମାତା। ଆମେ କଳ୍କି ପୁରାଣ କଥା ଶୁଣିଛେ, ଯୋଉଠି ପିତାଙ୍କ ନାମ ବିଷ୍ଣୁ ଯଶା ଏବଂ ମାଙ୍କ ନାଁ ସୁମତି ଲେଖା ହେଇଛି। ଆଉ ଦୁହେଁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ପ୍ରଭୁଙ୍କର ପିତା ମାତା ଭଗବାନଙ୍କୁ ମାଗନ୍ତି, ପ୍ରଭୁ, ଆମ କୂଳରେ ଗୋଟିଏ ପୁତ୍ର ସନ୍ତାନ ଦିଅନ୍ତୁ। ଆଉ ବିଧିର ବିଧାନ କଣ ହେଇଛି ନା, ଭଗବାନ ବିଷ୍ଣୁ ଦେଖୁଛନ୍ତି ସାରା ମର୍ତ୍ତ୍ୟ ମଣ୍ଡଳ ଭିତରେ ସମସ୍ତଙ୍କୁ କଳି ଗ୍ରାସ କରି ସାରିଛି, କଳିର ପାପ ଭାରା ଏତେ ମାତ୍ରାରେ ବଢି ସାରିଛି, ମୁଁ ଜନ୍ମ ହେବି କୋଉଠି? ଆଉ ଚିନ୍ତା କରୁଛନ୍ତି ଭଗବାନ। ଆଉ ସୁମତି ଆଉ ବିଷ୍ଣୁ ଯଶାଙ୍କର ଭକ୍ତିରେ ପ୍ରୀତ ହୋଇ ଆଉ ପହଞ୍ଚିଛନ୍ତି ତାଙ୍କ ପାଖରେ। ଆଉ ଦୁହେଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଇଏ କଳ୍କି ପୁରାଣର ଉପାଖ୍ୟାନ। ଆଉ ସେତେବେଳେ ଭଗବାନ କଣ କହୁଛନ୍ତି? ଆଉ ପ୍ରଭୁ କହୁଛନ୍ତି, ସାରା ବ୍ରହ୍ମାଣ୍ଡ ଯେ ଭ୍ରମି ଭ୍ରମି ଇଲି, କୌଣସି ଠାରେ ଟିକିଏ ସ୍ଥାନ ନ ପାଇଲି। ଆଉ ପ୍ରଭୁ କହୁଛନ୍ତି, ମୁଁ ସାରା ବ୍ରହ୍ମାଣ୍ଡ ସାରା ବୁଲି ଆସିଲିଣି, ହେଲେ କୋଉଠି ରହିବି, କୋଉଠି ଜନ୍ମ ହେବି, କେଉଁଠି ମୁଁ ସ୍ଥାନ ପାଉନାହିଁ। ଆଉ ଦୁଷ୍ଟ କଳି ସବୁଠାରେ କାୟା ବିସ୍ତାରିଛି, ଅଜ୍ଞାନ ପାପ ପଙ୍କରେ ସଭିଙ୍କୁ ଠେଲିଛି। ଆଉ ଦୁଷ୍ଟ କଳି କଣ କରିଛି ନା, ସମସ୍ତଙ୍କୁ ଅଜ୍ଞାନ କରିଦେଇଛି ଆଉ ପାପ ପଙ୍କ ଭିତରକୁ ସମସ୍ତଙ୍କୁ ଠେଲି ଦେଇଛି ଆଉ ସବୁଆଡେ କାୟା ବିସ୍ତାର କରିକି ରଖିଛି। ଆଉ ଏକ ମାତ୍ର ଦେଖିଲି ଯେ ତୁମ୍ଭେ ଦୁଇ ଜଣ, ତାହାର କବଳୁ ମୁକ୍ତ ହୋଇଛ ମାତ୍ରେଣ। ଆଉ ପ୍ରଭୁ କହୁଛନ୍ତି, କହିଲେ, ତୁମ୍ଭେ ଦୁଇ ଜଣ ପତି ପତ୍ନୀ କେବଳ କଳିର କରାଳ ଭିତରୁ କିଞ୍ଚିତ ମାତ୍ର ବଞ୍ଚିକି ଅଛ, ବାକି ଏ ସଂସାର ଭିତରେ ସମସ୍ତଙ୍କୁ କଳି ଗ୍ରାସ କରି ସାରିଛି। ଆଉ ସେଥି ନେଇ ତୁମ୍ଭକୁ ମୁଁ କରଇ ଗୁହାରି, ଆଉ ପୁତ୍ର ରୂପେ ସ୍ଥାନ ଦିଅ ଗୃହରେ ତୁ ଭରି। ସୁମତି ମାତା ଗର୍ଭରେ ଜନ୍ତୁ ମୋତେ ସ୍ଥାନ, ଜନ୍ମ ହୋଇ କଳି ଦର୍ପ କରିବି ଗଞ୍ଜନ। ଏପରି କହିଣ ପ୍ରଭୁ କମଳାର ମଣ, ଜ୍ୟୋତି ରୂପେ ପ୍ରବେଶିଲେ ସୁମତି ଗର୍ଭେଣ। କେତେ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି, ଯାହାକୁ ସଂସ୍କୃତରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଏବଂ ଓଡ଼ିଆରେ ତାର ଅନୁବାଦ ହେଇଛି। କଳ୍କି ପୁରାଣର କଥା ଇଏ। ତ ଭଗବାନ ଗୁହାରି କରିଛନ୍ତି ବିଷ୍ଣୁ ଯଶା ଆଉ ସୁମତି ମାକୁ, କହିଲେ, ତୁମେ ଦୁଇ ଜଣ କଳି ଠାରୁ ମୁକ୍ତ ଅଛ, କିଞ୍ଚିତ ମାତ୍ରାରେ ମୁକ୍ତ ଅଛ, ଆଉ ସେଥିପାଇଁ ମୁଁ ତୁମକୁ ଗୁହାରି କରୁଛି, ତୁମ୍ଭ ଦୁଇ ଜଣଙ୍କ ଗୃହରେ ଯାଇ ଧରାବତରଣ କରିବି ଆଉ କଳିର ଦର୍ପକୁ ଗଞ୍ଜନ କରିବି। ପରବର୍ତ୍ତୀ ସମୟରେ ଭଗବାନ କଳ୍କିଦେବ ଧରାବତରଣ କରିଛନ୍ତି। କିନ୍ତୁ କଳ୍କିଙ୍କର ଯୋଉ ଲୀଳା, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ, ଆଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ବାରମ୍ବାର ଯିବାକୁ ପଡ଼ିଛି। ପ୍ରଭୁ ଜନ୍ମ ହେଲେ ସମ୍ବଳ ନଗରରେ, ପରବର୍ତ୍ତୀ ସମୟରେ ଧବଳଗିରିରେ ରହିଲେ, ଆଉ କିଛି ଦିନ ପରେ ଖଣ୍ଡଗିରିକି ଆସିଲେ ଏବଂ ଖଣ୍ଡଗିରିରେ ସେଠି ଆଶ୍ରମ ପ୍ରଭୁଙ୍କ ଇଚ୍ଛାରେ ହେଇଛି, କାହା ଇଚ୍ଛାରେ ହେଇନି। କେହି କହିନାହାନ୍ତି ସେଠି ଆଶ୍ରମ କରିବା ପାଇଁ। ଯେଉଁ ବୈକୁଣ୍ଠ ଧାମକୁ ଦେଖୁଛନ୍ତି, ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ ହେଇଛି। ସ୍ୱୟଂ ପ୍ରଭୁ ନିଜେ ଆସି କହିଥିଲେ ଏଇଠାରେ ଆଶ୍ରମ କରିବା ପାଇଁ। ହେଲେ ଆଜି ସେ ଆଶ୍ରମ କାହିଁକି ଭଙ୍ଗା ହେଲା? କି ପ୍ରକାରର ଲୀଳା ଆଉ ଏ ଘଟଣା କ'ଣ ହେଇଥିଲା? ପ୍ରଭୁ ସବୁଦିନ ସକାଳୁ ପୂଜା ହୁଅନ୍ତି, ସତ୍ସଙ୍ଗ ହୁଏ, ନାମକୀର୍ତ୍ତନ ହୁଏ। ଆଉ ସେଦିନ 2022 ମସିହା, ଏ ପିଲା ସକାଳୁ ଉଠି ପ୍ରଭୁଙ୍କର ନାମ କୀର୍ତ୍ତନ ସାରି ପୂଜା ପାଇଁ ପ୍ରସ୍ତୁତି କରୁଥିଲା। ପ୍ରଭୁ ସ୍କୁଲକୁ ଯିବେ, ସ୍କୁଲ ପୂର୍ବରୁ ସତ୍ସଙ୍ଗ ସରିବ ଏବଂ ପ୍ରଭୁ ତାପରେ ସ୍କୁଲକୁ ଯାଆନ୍ତି। ହଠାତ୍ ପ୍ରଭୁଙ୍କର ମା ଚିତ୍କାର କଲେ ଏବଂ ପ୍ରଭୁଙ୍କର ପିତା ତାଙ୍କ ପାଖକୁ ଗଲେ। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଲେ ତାଙ୍କୁ ଦେଖିକି ଏବଂ ସେ କହୁଛନ୍ତି, ସେ ମୋତେ ଡାକୁଛି, ଧମକ ଦଉଛି, ମୋତେ କହୁଛି ମାରିଦବ, ସେ କିଏ? ଏବଂ ମା କିଛି କହିପାରୁନାହାନ୍ତି। ପୁଣି ଟିକେ ସମୟ ପରେ ଆଖି ବନ୍ଦ କରିଦେଇଛନ୍ତି। ପୁଣି ସେଇ ଚିତ୍କାର କଲେ, ମୋତେ କହୁଛି ସେ ଛାଡ଼ିବନି, ମାରିଦବ, ମୋ ଲୁଗାପଟା ଚିରି ଦଉଛି, ରୋଷେଇ ଘର ଭିତରକୁ ଯାଉଛି, ବାସନ କୁସନ ସବୁ ଫୋପାଡୁଛି, କହୁଛି ଏ ଘର ଦ୍ୱାର ସବୁ ରଖିବିନି, ଛିନଛତ୍ର କରିଦେବି ସବୁ, କାହାକୁ ଗୋଟାକ ରଖିବିନି ସେଠି। ଏଇଭଳି ଭାବରେ ଧମକ ଦଉଛି। ତ ସେ କିଏ? ଆଉ ସେଥିପାଇଁ ବ୍ୟତିବ୍ୟସ୍ତ ହେଇକି ପ୍ରଭୁଙ୍କର ପିତା ଯାଇ ପ୍ରଭୁଙ୍କୁ ଜଣେଇଲେ। କହିଲେ, ପ୍ରଭୁ, ଆପଣ ଆଜି ସ୍କୁଲକୁ ଯିବେ ନାହିଁ। କହିଲେ, କାହିଁକି? ନା, କେହି ଜଣେ ଆସି ମାଙ୍କୁ କହୁଛି ମାରିଦେବାକୁ ଜୀବନରୁ। ହଠାତ୍ ଆମେ ଜାଣିଲୁ, ଦେଖିଲୁ ଏବଂ ପ୍ରଭୁ କ'ଣ କଲେ? ଆଭଏଡ କଲେ, ଅର୍ଥାତ୍ ମାଙ୍କ ପାଖରେ ସମ୍ପୂର୍ଣ୍ଣ ରହିଲେ ନାହିଁ। ପ୍ରଭୁ ତାଙ୍କ ଘର ଭିତରେ ରହିଲେ ଏବଂ କହିଲେ, ହଉ, ଠିକ ଅଛି। ପ୍ରଭୁ ଯାଇ ରୁମ୍ ଭିତରେ ବସିଲେ। କହିଲେ, ହଉ, ପୂଜା ଡେରିରେ ହବ, ମୁଁ ସ୍କୁଲକୁ ଯିବିନି। କିନ୍ତୁ ପ୍ରଭୁ ଚାହିଁଥିଲେ ରୋକି ପାରିଥାନ୍ତେ। କିନ୍ତୁ ପ୍ରଭୁ ଜାଣିଛନ୍ତି ଇଏ ହଉଛି କଳି ଆସିଛି, କାହାକୁ ରଖିବନି। କଳି ହଉଛି ପ୍ରଭୁଙ୍କର ଜଣେ ଭକ୍ତ, ସତ୍ୟ, ତ୍ରେତା, ଦ୍ୱାପର କଳି। ତେଣୁ ତାର ମଧ୍ୟ ଅଧିକାର ଅଛି ଏବଂ ଯୁଗ ଅନୁସାରେ ତାର ଯୋଉ ଭୂମିକା ଅଛି, ସେ ଭୂମିକାକୁ ମଧ୍ୟ ସିଏ ନିଭେଇବ। ତାର ମଧ୍ୟ ତାହା କର୍ତ୍ତବ୍ୟ। ତେଣୁ ଏ ସଂସାର ଭିତରେ ସବୁଠି କଳି ପରିବ୍ୟାପ୍ତ ଭାବରେ ଅଛି। ତେଣୁ କଳି ବୈକୁଣ୍ଠ ଧାମରେ ପଶି ପ୍ରଭୁଙ୍କ ମା ହେଲେ ପରମ ଶତ୍ରୁ। କାହାର? ନା କଳିର। ନା କାହିଁକି? ନା ଯେହେତୁ ସେ ପ୍ରଭୁଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ତାଙ୍କୁ ଆସି ଧମକେଇଲା ସକାଳ ସମୟ। ତେଣୁ ଆମେ ଯାଇ ପଚାରିଲୁ, କହିଲୁ, ମା, କ'ଣ ହେଲା? ପ୍ରକୃତ ଘଟଣା କୁହନ୍ତୁ। ଆଉ ମା ସତ କଥା କହିଲେ। କହିଲେ, ଆରେ, ଏତେ ବଡ଼ ବିଶାଳ ରୂପ ଧରିଛି, ପୁରା କଳା, ଚିକ୍କଣ କଳା ହେଇଛି ଆଉ କହୁଛି ମୁଁ କିଛି ରଖିବିନି। ପୁରା ଛାତିକି ଏମିତି ଏମିତି ବାଡ଼ଉଛି, କହୁଛି ମୁଁ ତୋତେ ଛାଡ଼ିବିନି। ମୁଁ କହିଲି, ମା, ଆପଣଙ୍କୁ ସେ ସ୍ପର୍ଶ କରୁଛି କି? କହିଲେ, ନା, ମୋତେ ସ୍ପର୍ଶ କରିପାରୁନି, କିନ୍ତୁ ଦୂରରେ ରହୁଛି। ଆଖି ବନ୍ଦ କଲା ମାନେ ମୁଁ ତାକୁ ଦେଖୁଛି ଆଉ ସେ ଚିତ୍କାର କରୁଛି। ଆଉ ମୁଁ କହିଲି, ଗନ୍ଧ ହଉଥିଲା କି? ନା, ହଁ, ସେ ପ୍ରବଳ ଗନ୍ଧ ହଉଛି। ତେଣୁ ଆମେ କହିଲୁ, ମା, ସିଏ ହଉଛି କଳି, ସିଏ ଆସିଛି ଆପଣଙ୍କୁ ଗ୍ରାସ କରିବା ପାଇଁ। ତେଣୁ କଳ୍କି ପୁରାଣରେ ସେଇ ବିଷୟ ଲେଖା ହେଇଛି। କଣ ଲେଖା ହେଇଛି ଶୁଣିବା। ନା, ପର୍ବତ ପରି ଶରୀର ଦିଶ କୃଷ୍ଣ ବର୍ଣ୍ଣ, ତୈଳରେ ଯେହ୍ନେ ଅଙ୍ଗ କରିଛି ମର୍ଦନ। କହିଲେ, ପର୍ବତ ଭଳି ବିଶାଳ ଶରୀର ହେଇଥିବ ଆଉ ଶରୀରରେ ତୈଳକୁ ମର୍ଦନ କରିଥିବ। ଆଉ ସେପରି ସର୍ବଦା ତାର ରୂପ ଯେ ଦିଶଇ, କାକ ପରି ଉଦର ଯେ ତାର ଶୋଭା ପାଇ। ଆଉ କାଉ ଭଳିଆ ଉଦର କରିଥାଏ। ଏଇଭଳି ଚିକ୍କଣ କଳା ଏବଂ ବିଶାଳକାୟ ମୂର୍ତ୍ତି ଧାରଣ କରିଥାଏ। ଆଉ ସିଏ ଆଉ କେହି ନୁହଁ, ସିଏ ହଉଛି କଳି। ନା, ଅତି ପରାକ୍ରମୀ ସେହି କଳି ସେ ଅଟଇ, ରୂପେ ଗୁଣେ ତ୍ରିପୁରେ ତା ସମାନ କେ ନାହିଁ। ଆଉ କୁରାଳ ଚକ୍ର ପରାଏ ନୟନ ବୁଲାଇ, ନୀଳବର୍ଣ୍ଣ ଜିହ୍ବା ସେ ଲହ ରଇ। ଆଉ ନୀଳ ବର୍ଣ୍ଣର ଜିଭକୁ ସିଏ ଲହ ଲହ କରୁଥାଏ। ଆଉ କୁରାଳ ଚକ୍ର ପରି ବଡ ବଡ ଆଖି ହେଇଥାଏ। ଆଉ ମଦ ଖାଇ ବୁଦ୍ଧି ତାର ନଥାଏ ତାହାର, ପଚା ଗନ୍ଧ ଦେହରୁ ତା ହୁଅଇ ବାହାର। ଯାହା କଳିର ରୂପ ଗୁଣ ସେଇଭଳି ଭାବରେ ଦେଖାଯାଉଥିଲା। ଆଉ ମା ସେଇ କଥାକୁ ବର୍ଣ୍ଣନା କଲେ, କହିଲେ ଆରେ ଏଇଭଳିଆ ଦେଖାଯାଉଛି। ତେଣୁ ପ୍ରଭୁ ଆସି କୌଣସି ପ୍ରକାର ବାଧକ ଦେଲେ ନାହିଁ। ପ୍ରଭୁ ତାଙ୍କ ରୁମରେ ଥିଲେ ଏବଂ ଏ କଥାରୁ ଟିକେ ଦୂରେଇ ରହିଲେ। ସ୍କୁଲ ଗଲେନି, ଡେରିରେ ସତ୍ସଙ୍ଗ ହେଲା, ଏ ଅଧମ ଦାସ ପୂଜା କଲା, ଏ ଘଟଣା ହେଇଥିଲା। ଆଉ ସେଇଆ ହେଲା ଆଜି, ଯାହା ମାକୁ ଦିନେ ଆସି କଳି ଆସି ଦେଖା ଦେଇଥିଲା ଆଉ କହିଥିଲା ମୁଁ କିଛି ରଖିବି ନାହିଁ। ସଂସାର ଭିତରେ ମନୁଷ୍ୟ ଦେହରେ ଯେତେବେଳେ କଳି ଲାଗେ କ'ଣ ହୁଏ? ଗଣ୍ଡଗୋଳ ହୁଅନ୍ତି, ଝଗଡ଼ା ହୁଏ, ଅଶାନ୍ତିରେ ଦିନ କଟେ, ପରସ୍ପର ଭିତରେ ତିକ୍ତତା ଭାବ ଆସେ, ପର ଶ୍ରୀ କାତରତା ଆସେ, ସୃଷ୍ଟି ହୁଏ, ଗର୍ବ, କ୍ରୋଧ, ରାଗ, ଅହଂଭାବ, ଦ୍ୱେଷା ସୃଷ୍ଟି ହୁଏ। ଯେଉଁ ଦିନ ଠାରୁ ଏ କଳି ଆସି ପ୍ରବେଶ କରିଥିଲା, ସେଇ ଦିନ ଠାରୁ ଧୀରେ ଧୀରେ ପବିତ୍ରତା ନଷ୍ଟ ହେଲା। ଅର୍ଥାତ୍ ସମସ୍ତଙ୍କ ମନ ଭିତରେ ଗର୍ବ, ଦମ୍ଭ, ଅହଙ୍କାର, ଲୋଭ, ମୋହ ଭିତରେ ଧୀରେ ଧୀରେ ବୁଡ଼ି ଚାଲିଲେ। ସମସ୍ତେ ପବିତ୍ର ଥିଲେ, ସମସ୍ତଙ୍କ ମନ ପବିତ୍ର, ବଚନ ମଧୁର, କିନ୍ତୁ ବଚନରେ ପରିବର୍ତ୍ତନ, ମନରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ ଧୀରେ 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 ଆସିଲା। ଅର୍ଥାତ୍ ଏହା ଭକ୍ତମାନଙ୍କର ଗୁଣ ନୁହଁ। ଯେହେତୁ ଭକ୍ତମାନଙ୍କୁ କଳି ପ୍ରବେଶ କରିଛି, ତେଣୁ ଭକ୍ତମାନଙ୍କୁ କଳି ବେଢ଼ିକି ଥିବ। ତେଣୁ କିଏ ଭକ୍ତ କିଏ ଅଭକ୍ତ ଆମେ କାହାକୁ କହିପାରିବା ନାହିଁ। କାହାର ଉପରୁ ଦେଖିଦେଲେ ଆମେ ତାକୁ କହିପାରିବାନି ତା ଭିତରେ ଭକ୍ତି ନାହିଁ, ପ୍ରଭୁଙ୍କ ପ୍ରତି ପ୍ରୀତି ନାହିଁ, ସେ ଭକ୍ତ ନୁହଁ, ଆମେ ତାକୁ କହିପାରିବା ନାହିଁ। କାହା ବେଶ ପୋଷାକରୁ କହିପାରିବା ନାହିଁ, ତା ଗୁଣରୁ କହିପାରିବା ନାହିଁ, କାହା ଲକ୍ଷଣରୁ କହିପାରିବା ନାହିଁ। କିନ୍ତୁ ତା ଅନ୍ତର କେତେ ଶୁଦ୍ଧ, କେତେ ପବିତ୍ର, ପ୍ରଭୁଙ୍କ ପ୍ରତି ସେ କେତେ ସମର୍ପିତ, ତା ସମୟ ଅନୁସାରେ ଜଣାପଡ଼ିବ, ତାହା ଏବେ ଜଣାପଡ଼ିବ ନାହିଁ। ତେଣୁ ଯାହା କହିଥିଲା କଳି ଯେ ମୁଁ ଏ ଘର ଦ୍ୱାର କିଛି ରଖିବିନି, ବସ୍ତ୍ର କହିଥିଲା କିଛି ରଖିବିନି, ମାଙ୍କ ସାମ୍ନାରେ ତାଙ୍କ ବସ୍ତ୍ରକୁ ଚିରୁଥାଏ, କଂସା ବାସନ ଯେତେ ଥିଲା ରୋଷେଇ ଘର ପଶି ସବୁ ଫୋପାଡୁଥିଲା। ଆଜି ସେଇଆ ହେଲା। ଯେତେବେଳେ ଜେସିବି ଆସିଲା, ବହୁତ ଜିନିଷ ଆଜି ସେଇଭଳି ଭାବରେ ଫୋପଡ଼ା ହେଲା, ଚିରା ହେଲା, ଫିଙ୍ଗା ହେଲା, ପବିତ୍ର ବୈକୁଣ୍ଠ ଧାମ ମାଟିରେ ମିଶିଲା। ଏବଂ ଆଗାମୀ ଦିନରେ ସତ୍ସଙ୍ଗରେ ବିଚାର କରିବା ଆର ପରିଣତ ସମୟ କ'ଣ ହେବ, ଯେତେବେଳେ ସମସ୍ତେ ଜାଣିବେ ସେ ହେଉଛନ୍ତି ପ୍ରଭୁ। ଏ ଆଶ୍ରମ ପାଖରେ ଆସି ସମସ୍ତେ କାନ୍ଦିବେ ଆଉ କ'ଣ କ'ଣ କହିବେ, ମହାପୁରୁଷ କ'ଣ କ'ଣ ଲେଖିଛନ୍ତି ସେ ବିଷୟରେ ଆଗାମୀ ଦିନରେ ବର୍ଣ୍ଣନା କରିବା। ଭଗବାନ କଳ୍କୀ କେମିତି ଧରାବତରଣ କଲେ, କେମିତି ପୃଥିବୀ ପୃଷ୍ଠକୁ ଆସିଲେ, ଆଉ ମହାପୁରୁଷ ପଞ୍ଚ ସଖା ମାନେ କ'ଣ କ'ଣ ଲେଖିଛନ୍ତି, ବ୍ୟାସଦେବ କ'ଣ ଲେଖିଛନ୍ତି, ବାଲ୍ମୀକି କ'ଣ ଲେଖିଛନ୍ତି, ଅନ୍ୟାନ୍ୟ ସାଧୁସନ୍ଥ ମାନେ ସେ ବିଷୟରେ କ'ଣ ଲେଖିଛନ୍ତି, ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଯେତିକି ଅଧ୍ୟୟନ ଅଛି, ଯେତିକି ଜାଣିଛେ, ତା ଉପରେ ବିଚାର କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।